हेलो फ्रेंड्स, नमस्कार। आशा करिबे आपण माने निश्चय भलरे थिबे। पिला माने देखंतु पीजीसीएल जोडा के पावर ग्रिड कॉर्पोरेशन लिमिटेड तरफ रु गोटे नोटिफिकेशन आसी अछि। से नोटिफिकेशन रे बहुत गुडा पोस्ट अछि। से गुडा कहला फील्ड इंजीनियर इलेक्ट्रिकल 50 गोटे पोस्ट रहिछि। एठार आपण देखि परथिबे फील्ड इंजीनियर इलेक्ट्रिकल 50 गोटे पोस्ट रहिछि। फील्ड इंजीनियर इलेक्ट्रॉनिक्स एंड कम्युनिकेशन 15 गोटे पोस्ट रहिछि। फील्ड इंजीनियर आईटी 15 गोटे पोस्ट रहिछि। फील्ड सुपरवाइजर इलेक्ट्रिकल 480 गोटे पोस्ट रहिछि। फील्ड सुपरवाइजर इलेक्ट्रॉनिक्स एंड कम्युनिकेशन 240 गोटे पोस्ट रहिछि। जदि आपण ए चाकरीटी को पाइबे ताहाले आपणको दरमा 30,000 टंका रु आरंभ करि 1,20,000 टंका पर्यंत पाई परिबे। एई पोस्ट गुडी को उभय पुरुष और महिला प्रार्थी माने अप्लाई करि परिबे। केमिति आपण अप्लाई करि परिबे ओ कोन तार जॉब प्रोफाइल रहिछि, जदि आपण माने आम चैनल को प्रथम थर पय आसीछंती निहाति भाबरे एबे चैनल को सब्सक्राइब करनियंतु, कारण आगो को आसुतबा एभळी लेटेस्ट जॉब रा अपडेट गुडी को आपण डेली बेसिस रे पाइजिबे। ओ एई वीडियो टू शेष पर्यंत देखंतु एवं गोटे लाइक करनियंतु। आपण एथि देखि पर्थवे नोटिफिकेशन रे बाछि जोडा कि 15/11/2022 रे डेट रे बाछि एवं एडवर्टाइजमेंट नंबर होछि CC92022। एथि पोस्ट गुडे बाछि देखि पर्थवे फील्ड इंजीनियर इलेक्ट्रिकल, फील्ड इंजीनियर इलेक्ट्रॉनिक्स एंड कम्युनिकेशन, फील्ड इंजीनियर आईटी, फील्ड सुपरवाइजर इलेक्ट्रिकल, फील्ड सुपरवाइजर इलेक्ट्रॉनिक्स एंड कम्युनिकेशन। टोटल नंबर ऑफ वैकेंसी होची 50 गोटे बाची। फील्ड इंजीनियर 15 गोटे पोस्ट बाची। फील्ड इंजीनियर 15 गोटे पोस्ट बाची। फील्ड सुपरवाइजर 480 पोस्ट बाची। फील्ड सुपरवाइजर 240 पोस्ट बाची। से चलंतु एजुकेशन विषय देखिवा। मिनिमम एजुकेशन होची जदि आपण एही फील्ड इंजीनियर इलेक्ट्रिकल पोस्ट को आवेदन करिया चाहूँचंती ताले आपण को बीई हो किंबा बीटेक हो किंबा बीएससी इंजीनियरिंग हो जोड़ा कि इलेक्ट्रिकल ब्रांच रे डिग्री हासिल करथियो पड़िबो एवं 55% मार्क एग्रीगेट जदि अछि ताले आपण ए फील्ड इंजीनियर पदवी को आवेदन कर परिबे। जदि आपण एससी एसटी किंबा फिजिकली हैंडीकैप्ड थिबे ताले पास मार्क थिले मध्ये होइ परिबो। सेपरी फील्ड इंजीनियर इलेक्ट्रॉनिक्स एंड कम्युनिकेशन जदि आपण जनरल कैंडिडेट होइथिबे बी बीटेक बीएससी इंजीनियर इलेक्ट्रॉनिक्स एंड कम्युनिकेशन ब्रांच रे डिग्री हासिल जदि करिसंती ओ 55% मार्क सिक्योर जदि करिसंती अठारे आपण देख पर्थिबे फील्ड इंजीनियर इलेक्ट्रॉनिक्स एंड कम्युनिकेशन फुल टाइम बी और बीटेक बीएससी इंजीनियर इलेक्ट्रॉनिक्स एंड कम्युनिकेशन जदि आपण करिसंती ताहाले एवं 55% जदि मार्क रखिसंती ताहले आपण ए पोस्ट को आवेदन कर परिबे। एथिरे आपण देखि परते जदि आपण जनरल कैंडिडेट होइथिबे ताहले आपण को 55% मार्क रो आवश्यकता रहिछि। ओबीसी कैंडिडेट होइथिबे किंबा ईडब्ल्यूएस कैंडिडेट होइथिले मध्य आपण को 55% मार्क एग्रीगेट हबाव बाध्यतामूलक अटे। जदि आपण एससी एसटी किंबा फिजिकली हैंडीकैप प्रार्थी होइथिबे ताहले आपण जदि पास मार्क आनिछन्ति ताहले भी आपण अप्लाई कर परिबे। सेपरि आपण देखि पर्थे फील्ड इंजीनियर आईटी पय मध्य सेपरि जदि आपण जनरल कैंडिडेट होइथिबे एवं बी बीटेक बीएससी इंजीनियरिंग आईटी ब्रांच रे जदि 55% मार्क सिक्योर करथिबे ताहले आपण एही पोस्ट फील्ड इंजीनियर आईटी टिकु आवेदन कर परिबे। जदि आपण जनरल कैंडिडेट होइथिबे ताहले आपणकर 55% मार्क रो आवश्यकता रहिछि। जनरल होइथिबे किंबा ओबीसी होइथिबे किंबा ईडब्ल्यूएस जदि थिबे ताहले आपणकर 55% जदि मार्क अछि ताहले आपण आवेदन ए फील्ड इंजीनियर आईटी पोस्ट को आवेदन कर परिबे। जदि आपण एससी हेथिबे किमा एसटी हेथिबे किमा फिजिकली हैंडीकैप थिबे ताहले आपण पास मार्क जदि अछि ताहले आवेदन कर परिबे। सेहि परि चलन दे फील्ड सुपरवाइजर इलेक्ट्रिकल जदि आपण इलेक्ट्रिकल ब्रांच रे फुल टाइम डिप्लोमा हासिल करछंती तबे आपण ए पोस्ट को अप्लाई कर परिबे। जदि आपण इलेक्ट्रिकल ब्रांच रे फुल टाइम डिप्लोमा हासिल करछंती अप्लाई कर परिबे। एथिरे मन रखंतु जे जनरल किंबा ओबीसी प्रार्थी माने जदि 55% मार्क सिक्योर करछंती ताले से माने अप्लाई कर परिबे। एथिरे आपण देखंतु जनरल केथिबे किंबा ओबीसी थिबे ताहे जदि 55% मार्क जदि अछि तबे ही आपण अप्लाई कर परिबे। जदि आपण एससी एसटी फिजिकली हैंडीकैप थिबे कैटेगरी जदि अछंती ताले पास मार्क थिले मध्य
ଆପଣ ଆପ୍ଲାଏ କରିପାରିବେ। ସେହିପରି ଫିଲ୍ଡ ସୁପରଭାଇଜର ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନରେ ଯଦି ଆପଣ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚରେ ଫୁଲ୍ ଟାଇମ୍ ଡିପ୍ଲୋମା ହାସଲ କରୁଛନ୍ତି, 55% ଯଦି ଆପଣ ମାର୍କ ସିକ୍ୟୁର କରୁଛନ୍ତି ତାହେଲେ ଆପଣ ଆପ୍ଲାଏ କରିବେ। ସେହିପରି ଏଥିରେ ଆପଣ ଦେଖିପାରୁଥିବେ ଏସ୍ସି ଏସ୍ଟି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟଙ୍କ ପାଇଁ ପାସ୍ ମାର୍କ ରଖାଯାଇଛି। ଏଜ୍ ଲିମିଟ୍ ଚାଲନ୍ତୁ ଦେଖିବା, ଆପଣଙ୍କର ମିନିମମ୍ ବୟସ ହେଉଛି 18 ବର୍ଷ ହୋଇଥିବ ଏବଂ ମ୍ୟାକ୍ସିମମ୍ ବୟସ ହୋଇଥିବ 29 ବର୍ଷ ହୋଇଥିବ। ଯଦି ଆପଣ ଓବିସି କାଟଗୋରୀ ଥିବେ 3 ବର୍ଷ ରିଲାକ୍ସେସନ୍ ଅଛି। ଯଦି ଏସ୍ସି ଏସ୍ଟି ପିଡବ୍ଲ୍ୟୁଡି କାଟଗୋରୀ ଥିବେ ତାହେଲେ 5 ବର୍ଷ ରିଲାକ୍ସେସନ୍ ଅଛି। ସେପରି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି। ଆପ୍ଲିକେସନ୍ ଫି ଚାଲନ୍ତୁ ଦେଖିବା, ଆପ୍ଲିକେସନ୍ ଫି ଯଦି ଆପଣ ଫିଲ୍ଡ ଇଞ୍ଜିନିୟର ପୋଷ୍ଟକୁ ଆପ୍ଲାଏ କରିବେ ତାହେଲେ ଆପଣଙ୍କୁ 400 ଟଙ୍କା ଫି ପେମେଣ୍ଟ କରିବାକୁ ପଡ଼ିବ। ଏଥିରେ ଦେଖିପାରୁଥିବେ ଫିଲ୍ଡ ଇଞ୍ଜିନିୟର ପୋଷ୍ଟ ଅଛି, ଆପଣଙ୍କୁ ପେମେଣ୍ଟ କରିବା 400 ଟଙ୍କା ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ। ଯଦି ଏସ୍ସି ଏସ୍ଟି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କିମ୍ବା ଏକ୍ସ ସର୍ଭିସ ମ୍ୟାନ୍ ଯଦି ଥିବେ ତାହେଲେ ଆପଣଙ୍କୁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ସେହିପରି ଫିଲ୍ଡ ସୁପରଭାଇଜର ପୋଷ୍ଟ ପାଇଁ 300 ଟଙ୍କା ରଖାଯାଇଛି। ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଥିବେ ତାହେଲେ ଆପଣଙ୍କୁ 300 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ଏହି କ୍ୟାଟେଗୋରୀ ଥିବେ ତାହେଲେ ଆପଣଙ୍କୁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଅନଲାଇନ୍ ପେମେଣ୍ଟ ହିଁ କରିବାକୁ ପଡ଼ିବ, ଯେଉଁଟାକି କ୍ରେଡିଟ୍ କାର୍ଡ଼ରେ କରିବାକୁ ପଡ଼ିବ, ନାହିଁ ତ ଡେବିଟ୍ କାର୍ଡ଼ରେ କରିପାରିବେ, ନାହିଁ ତ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ହିଁ ପେମେଣ୍ଟ କରିପାରିବେ। ଏଥିରେ ଦେଖନ୍ତୁ ଡେଟ୍ ଅଫ୍ ନୋଟିଫିକେସନ୍ ବାହାରିଛି 15/11/2022 ଏବଂ ଆପ୍ଲାଏ ଅନଲାଇନ୍ ତାରିଖ ଏବେ ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇନି। 21/11/2022 ଷ୍ଟାର୍ଟ ହେବ ଏବଂ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଟାକି ଆପଣ କେମିତି ଅନଲାଇନ୍ କରିପାରିବେ, ଆପ୍ଲାଏ କରିପାରିବେ ସେ ବିଷୟରେ ଆଲୋଚନା କରିବା। ଏବଂ ଏଥିରେ ଦେଖନ୍ତୁ ଷ୍ଟାର୍ଟିଂ ଡେଟ୍ ଅଫ୍ ପେମେଣ୍ଟ ଆପ୍ଲିକେସନ୍ ଫି ହେଉଛି 21/11/2022। ସେହିପରି ଶେଷ ତାରିଖ ହେଉଛି 11/12/2022। ପେମେଣ୍ଟ ମଧ୍ୟ ଲାଷ୍ଟ ଡେଟ୍ ହେଉଛି 11/12/2022 ଅଟେ। ଚାଲନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଯଦି ଆପଣ ଫିଲ୍ଡ ଇଞ୍ଜିନିୟର ପୋଷ୍ଟକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ 2ଟି ଟେଷ୍ଟ ଦେବାକୁ ହେବ। ଏଥିରେ ଦେଖିପାରୁଥିବେ 2ଟି ଟେଷ୍ଟ ଅଛି, ଯେଉଁଟାକି ଟେକ୍ନିକାଲ ନଲେଜ୍ ଟେଷ୍ଟ, ଯେଉଁଟାକି 50 କୋଶ୍ଚିନ୍ ଆସିବ, ଇଞ୍ଜିନିୟରିଂ ଆପଣ ଯେଉଁ ବିଟେକ୍ ସିଲାବସ୍ ଅନୁସାରେ ଆସିବ, ଏବଂ ଆପ୍ଟିଚ୍ୟୁଡ୍ ଟେଷ୍ଟ ଯେଉଁଟାକି 25ଟି କୋଶ୍ଚିନ୍ ଆସିବ, ଯେଉଁଟାକି ଲଜିକାଲ ରିଜନିଂ, ଡାଟା ଇଣ୍ଟରପ୍ରିଟେସନ୍, କମ୍ପ୍ରେନ୍ସନ୍, ଭୋକାବୁଲାରୀ, ଡାଟା ସଫିସିଏନ୍ସି ଆଣ୍ଡ ନ୍ୟୁମେରିକାଲ ଏବିଲିଟି ସିଲାବସ୍ ବିଷୟରେ ଆସିବ। ସବୁ କୋଶ୍ଚିନ୍ ଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଟେ। ଏଥିରେ ଆପଣଙ୍କର ସବୁଠାରୁ ଖୁସିର ବିଷୟ ହେଲା ନେଗେଟିଭ୍ ମାର୍କିଂ କିଛି ନାହିଁ। ଏଥିରେ ଆପଣ ଦେଖିପାରୁଥିବେ ଦେର୍ ଇଜ୍ ଶାଲ୍ ବି ନୋ ନେଗେଟିଭ୍ ମାର୍କିଂ। ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ 4ଟି ଅପ୍ସନ୍ ଥିବ ଏବଂ ଯଦି ଆପଣ ଠିକ୍ କରନ୍ତି ତାହେଲେ 1 ମାର୍କ ମିଳିବ, ଯଦି ଭୁଲ କଲେ ମଧ୍ୟ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ କିଛି ନାହିଁ। ଯଦି ଏଥିରେ ଆପଣ କ୍ୱାଲିଫାଏ ହେଉଛ 40% ରଖୁଛନ୍ତି ତାହେଲେ ଆପଣ କ୍ୱାଲିଫାଏ ହୋଇଯିବେ। ଯଦି ଆପଣ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଥିବେ ତାହେଲେ 30% ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିଯିବେ। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ହୋଇଥିବେ ତାହେଲେ ଆପଣଙ୍କୁ 40% ମାର୍କର ଆବଶ୍ୟକତା ରହିଛି। ଏଥିରେ ଆପଣ ଦେଖିପାରୁଥିବେ କ୍ୱାଲିଫାଇ ମାର୍କ ଇନ୍ ସ୍କ୍ରିନିଂ ଟେଷ୍ଟ ଫର ଅନରିଜର୍ଭ ଶାଲ୍ ବି 40% ଆଣ୍ଡ 30% ଫର ରିଜର୍ଭ କାଟେଗୋରି। ଯଦି ଆପଣ ଏହି 2ଟି ଯାକ ଟେଷ୍ଟ ସକ୍ସେସଫୁଲି କ୍ୱାଲିଫାଏ କରିଲେ ତାହେଲେ ଆପଣଙ୍କୁ ସର୍ଟଲିଷ୍ଟ କରିଦିଆଯିବ ଓ ଆପଣଙ୍କ ଇଣ୍ଟରଭ୍ୟୁକୁ ଡକାଯିବ ଓ ଏହି ଇଣ୍ଟରଭ୍ୟୁରେ ସ୍କ୍ରିନିଂ ଟେଷ୍ଟ କରାଯିବ। ଯଦି ସେଥିରେ ଆପଣ କ୍ୱାଲିଫାଏ କରିଦେଲେ ତାହେଲେ ଆପଣ ଏହି ଚାକିରିଟିକୁ ପାଇଯିବେ। ଜେନେରାଲ ପିଲାମାନେ ଯଦି 40% ମାର୍କ ଏହି ଟେଷ୍ଟରେ ଆଣୁଛନ୍ତି ତାହେଲେ ସେମାନେ କ୍ୱାଲିଫାଏ କରିଯିବେ। ଆଉ ଇଡବ୍ଲ୍ୟୁଏସ୍ ପିଲାମାନେ ମୁଁ ଅଲରେଡି କହିସାରିଛି ଯଦି 30% ମାର୍କ ଏହି ଟେଷ୍ଟରେ ଆଣୁଛନ୍ତି ତାହେଲେ ସେମାନେ କ୍ୱାଲିଫାଏ କରିବେ। ସେଇଟା ଗଲା ଆପଣଙ୍କର ଫିଲ୍ଡ ଇଞ୍ଜିନିୟର ପୋଷ୍ଟ। ଏବେ ଆପଣ ଦେଖିବା ଫିଲ୍ଡ ସୁପରଭାଇଜର ପୋଷ୍ଟ। ଫିଲ୍ଡ ସୁପରଭାଇଜର ପୋଷ୍ଟ ବି ସେହିପରି ଏକା, ଆପଣ ଦେଖିପାରୁଥିବେ ପ୍ରଥମେ ଆପଣଙ୍କ ଏଜୁକେସନ କ୍ୱାଲିଫିକେସନକୁ ନିଆଯିବ, ଏଥିରେ କିଛି ମାର୍କ ମିଳିବ, ଆପଣଙ୍କର ଏକ୍ସପିରିଏନ୍ସ ଏହି ଫିଲ୍ଡରେ କେତେ ଅଛି ସେଥିରେ ଦେଖାଯିବ ଏବଂ ସେଥିରେ କିଛି ମାର୍କ ମିଳିବ। ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ଯେଉଁ ଅଛି ସେଥିରେ ଆପଣ କେତେ ମାର୍କ ଆଣିଛନ୍ତି ତାର ମାର୍କ ମିଳିବ। ସବୁ ମିଶାଇ କରି ସ୍କ୍ରୁଟିନି କରାଯିବ, ଏହି ସ୍କ୍ରୁଟିନିକୁ ବେସ୍ କରି ସିଲେକ୍ସନ କରାଯିବ। ଏଥିରେ ଆପଣ ଦେଖନ୍ତୁ 2ଟି ଟେଷ୍ଟ ରହିଛି, ଟେକ୍ନିକାଲ ନଲେଜ୍ ଟେଷ୍ଟ ଏବଂ ଆପ୍ଟିଚ୍ୟୁଡ୍ ଟେଷ୍ଟ। ଟେକ୍ନିକାଲ ନଲେଜ୍ ଟେଷ୍ଟ ରହୁଛି 50 ଗୋଟି କୋଶ୍ଚିନ୍ ରହିଛି, ଯେଉଁଟାକି ଡିପ୍ଲୋମା ସିଲାବସ୍ ଅନୁସାରେ ଆସିବ
ଏବଂ ଆପ୍ଟିଚ୍ୟୁଡ୍ ଟେଷ୍ଟ ହେଉଛି ଯେଉଁଟାକି 25ଟି କୋଶ୍ଚିନ୍ ଆସିବ, ଯେଉଁଟା ଅନ୍ ଲଜିକାଲ ରିଜନିଂ, ଡାଟା ଇଣ୍ଟରପ୍ରିଟେସନ୍, କମ୍ପ୍ରେନ୍ସନ୍, ଭୋକାବୁଲାରୀ, ଡାଟା ସଫିସିଏନ୍ସି, ନ୍ୟୁମେରିକାଲ ଏବିଲିଟି, ଏସବୁ ଯାକ ଗୋଟେ ଆପ୍ଟିଚ୍ୟୁଡ୍ ଟେଷ୍ଟରେ ଆସିବ, ଯେଉଁଟାକି 25ଟି କୋଶ୍ଚିନ୍ ଆସିବ। ଟେକ୍ନିକାଲ ନଲେଜ୍ ଟେଷ୍ଟରେ ଯେଉଁଟାକି ଆପଣ ଡିପ୍ଲୋମା ସିଲାବସ୍ରେ ଯାହା ଅଛି ସେଥିରୁ ଆସିବ, ଯେଉଁଟାକି 50ଟା କୋଶ୍ଚିନ୍ ଆସିବ। ଆଉ ମୁଁ ଆଗରୁ କହିସାରିଛି ସବୁଯାକ କୋଶ୍ଚିନ୍ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ ହେବ, ଯେଉଁଟାକି 4ଟି ଅପସନ୍ ଥିବ, ଆପଣଙ୍କୁ ଗୋଟେ ଅପସନ୍ ଚୁଜ୍ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଜେନେରାଲ କାଟେଗୋରି ଥିବେ ତାହେଲେ ଆପଣଙ୍କୁ 40% ମାର୍କ ଆଣିବା ଆବଶ୍ୟକ ପଡ଼ିଛି ରହିଛି। ଯଦି ଆପଣ ଇଡବ୍ଲ୍ୟୁଏସ୍ ଥିବେ ତାହେଲେ 30% ମାର୍କ ଯଦି ଆଣୁଛନ୍ତି ତାହେଲେ ଆପଣ କ୍ୱାଲିଫାଏ କରୁଛନ୍ତି ଏ ଏକ୍ଜାମରେ। ଆପ୍ଲାଏ କେମିତି କରିବେ ନା, ଆପଣଙ୍କୁ ଦେଖନ୍ତୁ ହେଉଛି ଲଗ୍ଇନ୍ କରିବେ powergrid.in। ସେଥିରେ ଏକ ସବ୍ମେନ୍ୟୁ ଥିବ, କ୍ୟାରିୟର ସେକ୍ସନ୍ ଥିବ, ତାର ସବ୍ମେନ୍ୟୁ ଥିବ ଜବ୍ ଅପରଚୁନିଟି, ତାର ସବ୍ମେନ୍ୟୁ ଥିବ ଓପେନିଂ, ତାର ସବ୍ମେନ୍ୟୁ ଥିବ ଏକ୍ଜିକ୍ୟୁଟିଭ, ସେଇଟାକୁ କ୍ଲିକ୍ କରିବେ। କଲାପରେ ସେଥିରେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲାପରେ ଆପଣ ଲଗ୍ଇନ୍ କରିବେ ଏବଂ ଆପଣ ଯାହା ଏଜୁକେସନ୍ ଅଛି ତାର ସ୍କାନ୍ କପି ବାହାର କରିବେ। ମେଟ୍ରିକ୍ର ଆପଣ ଦେଖିପାରୁଥିବେ PDF ଫର୍ମରେ କରିବେ, ଯେଉଁଟାର ମ୍ୟାକ୍ସିମମ୍ 1 MB ହୋଇଥିବ। ପାସ୍ ଫଟୋର JPG ଫର୍ମାଟ୍ରେ କରିବେ, ଯେଉଁଟାକି 50 KB ହୋଇଥିବ, 50 KB କିମ୍ବା ତାଠୁ କମ୍ ହୋଇଥିବ। ସ୍କାନ୍ କପି ସିଗ୍ନେଚର 30 KB କିମ୍ବା ତାଠୁ କମ୍ ହୋଇଥିବ, ଇନ୍ JPG ଫର୍ମାଟ୍ରେ କରିବାକୁ ପଡ଼ିବ। ଏବଂ ଡେଟ୍ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ PDF ଫର୍ମାଟ୍ରେ କରିବାକୁ ପଡ଼ିବ, ଯାହାର ମ୍ୟାକ୍ସିମମ୍ ସାଇଜ 1 MB। 1 MB ଠୁ କମ୍ ହେବ ତାହେଲେ PDF, ଯେଉଁଟାକି ନହେଲେ ଅପଲୋଡ଼ରେ ଏରର୍ ଆସିବ। ସେହିପରି କ୍ୱାଲିଫିକେସନ ଡିପ୍ଲୋମା ହେଉ, ଡିଗ୍ରୀ ସାର୍ଟିଫିକେଟ୍ ହେଉ, ତାର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଅଲ୍ ସେମିଷ୍ଟରର ସବୁର ସ୍କାନ୍ କପି କାଢ଼ିବେ, ଯେଉଁଟାକି ମ୍ୟାକ୍ସିମମ୍ ସାଇଜ 10 MB ହେବାକୁ ପଡ଼ିବ, ତାଠୁ ଅଧିକ ହେଲେ ହେଇପାରିବ ନାହିଁ। ତେଣୁ ତାର ସ୍କାନ୍ କପି ବାହାର କରିବେ ଏବଂ ସେଇଟାକୁ PDF ଫର୍ମରେ ରଖିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା ଯାହା ଅଛି ଆପଣଙ୍କର, ସେ ଏକ୍ସପିରିଏନ୍ସରେ ସବୁ ମେନ୍ସନ୍ ଥିବାକୁ ପଡ଼ିବ, କେବେ ଆପଣ ଜଏନ୍ କରିଥିଲେ, କେତେ ଦିନ କରିଥିଲେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଲେଖିବେ, ରେଜିଗ୍ନେସନ୍ ଲେଖିବେ, ପେ ସ୍କେଲ୍ କେତେ ଦରମା ମିଳୁଥିଲା, କେଉଁ ଏରିଆରେ ଏକ୍ସପିରିଏନ୍ସ ଅଛି ଏବଂ ଅଥରାଇଜ୍ କିଏ ଥିଲେ, ତାର ସବୁ ଜେରକ୍ସ କପି ପ୍ରିଣ୍ଟ ଆଉଟ୍ କାଢ଼ିବେ, ତାର ଜେରକ୍ସ ସ୍କାନ୍ କପି କରିବେ, ତାର PDF ଫର୍ମରେ କରିବେ। ଏବଂ ଆଉ ଯାହା ଅଛି ସବୁର PDF କରିବେ, ସେଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। କଲା ପରେ ଆପଣଙ୍କୁ ପେମେଣ୍ଟ ସେକ୍ସନ୍ ଆସିବ, ପେମେଣ୍ଟ ସେକ୍ସନ୍ ଦେଖିପାରୁଥିବେ ଏଥିରେ କ୍ୟାରିୟର ସେକ୍ସନ୍ ଅଛି, ତାର ସବ୍ମେନ୍ୟୁ ରହିଛି ଜବ୍ ଅପରଚୁନିଟି, ତାର ସବ୍ମେନ୍ୟୁ ହେଉଛି ଓପେନିଂ, ତାର ସବ୍ମେନ୍ୟୁ ଏକ୍ଜିକ୍ୟୁଟିଭ୍ ପୋଜିସନ୍ ଅନ୍ ଅଲ୍ ଇଣ୍ଡିଆ ବିସି, ଏବଂ ତାର ଯେଉଁ ମେନୁ ଅଛି କନ୍ସେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଲିଙ୍କ, ସେ ଲିଙ୍କକୁ ଯିବେ, ପେମେଣ୍ଟ କରିବେ। ଆପଣଙ୍କର ଦେଖନ୍ତୁ ଆଫ୍ଟର ସକ୍ସେସଫୁଲ କମ୍ପ୍ଲିସନ୍ ଅଫ୍ ରେଜିଷ୍ଟ୍ରେସନ୍ କ୍ୟାଣ୍ଡିଡେଟ୍ ଶାଲ୍ ରିସିଭ୍ ଇମେଲ୍ ୱିଥ୍ ଡିଟେଲ୍ସ ଅଫ୍ ଲଗ୍ଇନ୍, ପାସୱାର୍ଡ଼ ଆଣ୍ଡ ଅଦର ଇନ୍ଫର୍ମେସନ୍। ଆପଣ ସକ୍ସେସଫୁଲି ଯେତେବେଳେ କମ୍ପ୍ଲିଟ୍ କରିଦେବେ ରେଜିଷ୍ଟ୍ରେସନ୍ଟା, ଆପଣଙ୍କୁ ଲଗ୍ଇନ୍ ଆଇଡ଼ି ମିଳିବ, ପାସୱାର୍ଡ଼ ମିଳିବ, ଆଉ ଯାହା ଯାହା ଆପଣଙ୍କର ଇନ୍ଫର୍ମେସନ୍ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ସବୁ ମିଳିବ ସେଗୁଡ଼ିକ ଆପଣ ରଖିଥିବେ, ଏଥିରେ ସବୁ ଦେଇଛି। ଆପଣ ଆପ୍ଲାଏ କରିବା ପୂର୍ବରୁ ପୁରା ଡିଟେଲ୍ସରେ ପଢ଼ିବେ, ପଢ଼ିକି ଆପ୍ଲାଏ କରିପାରିବେ। ଜେନେରାଲ ଇନ୍ଫର୍ମେସନ୍ ଦେଇଛି, ଆପଣ ଭଲ ଭାବରେ ପଢ଼ିବେ ପୁରା, ଆପଣ କେମିତି ଆପ୍ଲାଏ କରିବେ, କ'ଣ କ'ଣ ରିକ୍ୱାର୍ଡ଼ ଅଛି, କ'ଣ ସାର୍ଟିଫିକେଟ୍ର କେତେ ସାଇଜ୍ ରହିଛି, ପାସପୋର୍ଟର ସାଇଜ୍ ସବୁ ଦେଇଛି। ଆପଣ ପଢ଼ିଲା ପରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଆପଣ ଦେଖିପାରୁଥିବେ ଓପନିଂ ଡେଟ୍ ହେଉଛି 21/11/2022 ହେବ, ଓପନିଂ ହେବ, ଏବଂ କ୍ଲୋଜିଂ ଡେଟ୍ ହେଉଛି 11 ଡିସେମ୍ବର 2022।